ସାଙ୍ଗମାନେ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଶୁଭ ସକାଳ। ଚାଲନ୍ତୁ ଯିବା ସଜବାଜ ହୋଇ ମୁରୁଜ ପକାଇବାକୁ। ଅନ୍ଧାର ଭୟରେ ଡର ଲାଗୁଥିଲା, ହେଲେ ରଙ୍ଗୋଲି ନିଶାରେ କୁଆଡ଼େ ଉଭାଇଗଲା। ପ୍ରଥମେ ଚକ୍ରେ ଆଙ୍କିଲି, ତାପରେ ରଙ୍ଗ ବେରଙ୍ଗ କରି ପ୍ରଭୁଙ୍କୁ ଆବାହନ କଲି। ନିଖୁଣ କାରିଗର ଭଳି କଲି ରଙ୍ଗୋଲି। ଅତି ପ୍ରିୟ ତୁଳସୀକୁ ପ୍ରଭୁଙ୍କ ମଥାରେ ରଖିଲି। ମୋ ରଙ୍ଗୋଲିଟି କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ଜଣାଇବେ ଆଶା କରୁଛି। ତାପରେ ଶାଶୁ ବୋହୂ ମିଶି ଚାଲିଲୁ ଆମ ସାହି ମନ୍ଦିରକୁ ହୋଇ ହସାହସି। ପହଞ୍ଚିଲୁ ଯାଇ ମନ୍ଦିରରେ। କୀର୍ତ୍ତନିଆ ଭାଇମାନେ ମଧ୍ୟ ଅଛନ୍ତି ପ୍ରାଙ୍ଗଣରେ। ମନ୍ଦିରରୁ ଫେରି ମୁଁ ଯାଇଥିଲି ମାଙ୍କ ଭସାଣି ଦେଖି। ସାଙ୍ଗମାନେ, ଏ ଜନସମୁଦ୍ର କେବଳ ମାଙ୍କ ପାଇଁ ଅନେଇ ରହିଥାନ୍ତି କାହିଁ କେତେ ସମୟ ନେଇ। ଆଜି ମାଙ୍କର ଥାଏ ବିଦାୟ। ଲୁହ ଭରା ଆଉ କୋହ ଭରା ଥାଏ ସମସ୍ତଙ୍କ ହୃଦୟ। ମାଲୋ, ସମସ୍ତଙ୍କୁ କଲ୍ୟାଣ କରି ଶୁଭ ଦୃଷ୍ଟିରେ ଚାହିଁଥାଅ। ବଞ୍ଚିଥିଲେ ପୁଣି ଅପେକ୍ଷା ଆର ବରଷକୁ। ଶୁଦ୍ଧ ଶାକାହାରୀ ଭୋଜନଟିଏ କରି ଚାଲନ୍ତୁ ଯିବା ସବସ୍କ୍ରାଇବ୍ଟେ କରି। ଜୟ ଜଗନ୍ନାଥ। ରହିଲି। ବାଏ ବାଏ।